ଗୋପବନ୍ଧୁ ଦାସଙ୍କର ପବିତ୍ର ଜୟନ୍ତୀ ଅବସରରେ ଆଜି ପଞ୍ଚବଟୀର ଯୋଉ ପଞ୍ଚ ସଖାଙ୍କର କର୍ମଭୂମିରେ ଆଜି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା। ଆଜି ସେହିମାନଙ୍କୁ ମୁଁ ସ୍ମରଣ କରୁଛି। କୃଷ୍ଣଚନ୍ଦ୍ର ଗଜପତିଙ୍କ ଠାରୁ ଆରମ୍ଭ କରି ଯୋଉ ମହାନ ମନୀଷୀମାନଙ୍କର ତ୍ୟାଗ ତିତିକ୍ଷା ଏବଂ ସାମଗ୍ରିକ ଭାବରେ ଓଡ଼ିଆ ଭାଷା ଭିତ୍ତିରେ ଏ ରାଜ୍ୟ ଗଠନ କରିବା ପାଇଁ ଯୋଉମାନଙ୍କର ବଳିଦାନ ଦେଇଛନ୍ତି ସେମାନଙ୍କୁ ଆଜି ମୁଁ ସ୍ମରଣ କରୁଛି। ଠିକ ଏହାର 82 ବର୍ଷ ପରେ ଆଜି ଏ ପଞ୍ଚବଟୀର ଏହି ମାଟିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଆ ବିଶ୍ୱବିଦ୍ୟାଳୟର ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଏ ଓଡ଼ିଆ ଜାତି ପାଇଁ ଓଡ଼ିଆ ଭାଷା ପାଇଁ ଏକ ମହାଗର ଦିନ। ଆଜି ଆମକୁ ସମସ୍ତଙ୍କୁ ସ୍ମରଣ କରିବାକୁ ପଡିବ, ଯୋଉମାନେ ଏ ଦେଶ ପାଇଁ ଏ ଭାଷା ପାଇଁ ଯୋଉମାନଙ୍କର ସଂକଳ୍ପ ଯୋଉ ବଳିଦାନ ଦେଇଛନ୍ତି ସେମାନଙ୍କର ପ୍ରତି ଏଇ ଯୋଉ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏହି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। କେବଳ କଥାରେ ନୁହଁ, ସ୍ୱତନ୍ତ୍ର ବଜେଟ୍ ଯେତେବେଳେ କରାଗଲା, କ୍ୟାବିନେଟ୍ ସ୍ୱତନ୍ତ୍ର ଐତିହ୍ୟ କ୍ୟାବିନେଟ୍, ସେ ଐତିହ୍ୟ କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସଂକଳ୍ପ ନେଇଥିଲେ ଯେ ଓଡ଼ିଆ ଭାଷାକୁ ଶକ୍ତିଶାଳୀ କରିବା ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହିଛି, ଆଜି ସେହି ପାବନ ଭୂମିରେ ସେ ଭିତ୍ତିପ୍ରସ୍ତର କେବଳ ସ୍ଥାପନ କରିନାହାନ୍ତି, ଓଡ଼ିଆ ଜାତିକି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ତାଙ୍କର ଯୋଉ ସମର୍ପିତ ମନୋଭାବ ଏବଂ ଚିନ୍ତାଧାରାକୁ ଓଡ଼ିଆ ଜାତି ସବୁଦିନ ପାଇଁ ସ୍ମରଣ କରିବ। ଧନ୍ୟବାଦ। ବନ୍ଦେ ମାତରମ୍।